ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଖୁସବୁ ମ୍ୟାମ୍ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୁମନ୍ତ ଏଜୁକେସନ୍କୁ। ତ ପିଲାମାନେ ଦେଖ, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁକି ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିସାରିଛି। ତ କ'ଣ ରହିଛି ସେ ଅପଡେଟ୍, ସମସ୍ତେ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିଥିବ। ତ ଭିଡ଼ିଓରେ ମୁଁ କମ୍ପ୍ଲିଟଲି ପୁରା ଡିସ୍କସନ୍ କରିବି। ସୋ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସମସ୍ତେ ବେଲ୍ ଆଇକନ୍ଟିକୁ ଅଲ୍ ପ୍ରେସ୍ କରିଦିଅ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇବା ପାଇଁକି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଜଏନ୍ ହେଇଯାଅ, ଲିଙ୍କ୍ ଅଛି ଡେସ୍କ୍ରିପ୍ସନରେ। ଠିକ୍ ଅଛି, ତ ଚାଲ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ତ ଗୁରୁତ୍ୱପୂର୍ଣ୍ଣ ସୂଚନାଟି ହେଉଛି ପିଲେ, ଏଇଠି ସମସ୍ତେ ଦେଖିପାରୁଥିବ, କ'ଣ ନା ସ୍କୁଲ ତଦାରଖ ବ୍ୟବସ୍ଥା ଯାଞ୍ଚ କରିବେ ରାଜ୍ୟର ବରିଷ୍ଠ ଶିକ୍ଷା ଅଧିକାରୀ। କେବଳ ଯାଞ୍ଚ ନୁହେଁ, ଛାତ୍ରଛାତ୍ରୀଙ୍କ ଠାରୁ ଅଭିଯୋଗ ମଧ୍ୟ ଶୁଣିବେ, ତାର ସମାଧାନ କରିବେ। ଏପରିକି ପରିଭ୍ରମଣ ତମମାନଙ୍କର କରିବା ପରେ ବିଭାଗକୁ କ'ଣ ଦିଆଯିବ ନା ଫିଡ଼ବ୍ୟାକ୍ ଦିଆଯିବ। ତାପରେ ଦେଖ, ନେକ୍ସଟ କ'ଣ ଦେଇଛି ନା ଜଟିଳ ଶିକ୍ଷା ବ୍ୟବସ୍ଥାକୁ ପରଖିବ। ତାପରେ ଦେଇଛି, ଏପରି ନିଷ୍ପତ୍ତି ନେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଏ ନେଇ 30 ଜିଲ୍ଲା ପାଇଁକି ତମମାନଙ୍କର 14ଟି ଗ୍ରୁପ୍ ବନାଯାଇଛି। ତାପରେ ଏଥିରେ କ'ଣ ରହିଛି ନା 28 ଜଣ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ତାପରେ ଦେଖ, ନେକ୍ସଟ କ'ଣ ଦେଇଛି ନା ଏହି ସଦସ୍ୟମାନେ ସମଗ୍ର ଶିକ୍ଷା, ଷ୍ଟାର କାର୍ଯ୍ୟକ୍ରମ, ତାପରେ ତମମାନଙ୍କର କ'ଣ ରହିଛି ନା ପିଏମ୍ ଜନମନ ଆଦି ଭଳି ଯୋଜନା ଠିକ୍ ଭାବରେ କ'ଣ କରିବେ ନା ଯାଞ୍ଚ କରିବେ ବା ତଦାରଖ କରିବେ। ପାଠପଢ଼ା ଠିକ୍ଠାକ୍ ଚାଲିଛି କି ନାହିଁ, ତାହାକୁ ମଧ୍ୟ ଯାଞ୍ଚ କରିବେ। ତାପରେ କ'ଣ ଦେଇଛି ନା ଆର୍ଥିକ ସ୍ଥିତିର ସମୀକ୍ଷା ମଧ୍ୟ କରିବେ। ତାପରେ ସ୍କୁଲ ପରିଭ୍ରମଣ ସମୟରେ କ'ଣ ନା ପ୍ରଧାନ ଶିକ୍ଷକଙ୍କ ସହ ଆଲୋଚନା କରିବେ। ଏଥିସହ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟବସ୍ଥା ବାବଦରେ କ'ଣ କରିବେ ନା ପଚାରି ବୁଝିବେ। ସ୍କୁଲ ପରିଚାଳନା କମିଟି ସଦସ୍ୟ, ତାପରେ ବିଆର୍ଏସିସି, ସିଆର୍ସିସି, ତାପରେ ତୁମମାନଙ୍କର କ'ଣ ରହିଛି ନା ତୃଣମୂଳ ସ୍ତରର ଶିକ୍ଷା ପରିଷଦ ଅଧିକାରୀଙ୍କ ସହ କ'ଣ କରିବେ, ମଧ୍ୟ ଆଲୋଚନା କରିବେ। ବିଭିନ୍ନ ସମସ୍ୟା ବିଷୟରେ ଅବଗତ ହୋଇ ହେଲା ପରେ ବା ହେଲା ପରେ ଏହାର ସମାଧାନ ପାଇଁକି ଥିବା ପଦକ୍ଷେପ କ'ଣ କରାଯିବ ନା ସମ୍ପର୍କରେ ବିଭାଗକୁ ଜଣାଇ ଦିଆଯିବ। ତାପରେ ଦେଖ, ପ୍ରତ୍ୟେକ ଟିମ୍କୁ ଦୁଇରୁ ତିନି ଜିଲ୍ଲାରେ ତଦାରଖ ଦାୟିତ୍ୱ ଦିଆଯାଇଛି। ଏଥିରେ ଓସେପା ବରିଷ୍ଠ ଅଧିକାରୀ, ସମସ୍ତେ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଅନ୍ୟ ସଂସ୍ଥାନ ବା ତୁମମାନଙ୍କର ଅନ୍ୟ ଯେଉଁ ସ୍ଥାନ ଗୁଡ଼ାକ ରହିଛି, ଅଧିକାରୀମାନଙ୍କୁ ରହିଛନ୍ତି। ତାପରେ ଦେଖ, ନେକ୍ସଟ କ'ଣ ଦେଇଛି ନା ଅଧିକାରୀମାନେ ନୋଡାଲ ଅଫିସର ଟିମ୍କୁ ପରିଦର୍ଶନ ସମୟରେ ସହଯୋଗ କରିବେ। ଏହି ସମୟରେ ଯଦି କୌଣସି ଜଟିଳ ସମସ୍ୟା ଦେଖନ୍ତି, ତେବେ ରାଜ୍ୟର ଏହି ଟିମ୍ ଜିଲ୍ଲା ଅଧିକାରୀଙ୍କୁ କ'ଣ କରିବେ ନା ସହଯୋଗ କରିବେ। ତାପରେ ଏହି ଟିମ୍ 2 ମାସ ଭିତରେ କ'ଣ କରିବେ ନା ପରିଦର୍ଶନ କରିବେ। ବୁଝିପାରିଲ ସମସ୍ତେ? ଏଠି କ'ଣ ରହିଛି ନା ସ୍କୁଲ ତୁମମାନଙ୍କର ଯେହେତୁ ଖୋଲିବାକୁ ଯାଉଛି, ସମସ୍ତେ ଆମେ ସ୍କୁଲ ଡେଟ୍ ଜାଣିଛ 18 ତାରିଖ। କିନ୍ତୁ ସମସ୍ତେ ମାଇଣ୍ଡରେ ରଖ, 18 ତାରିଖ ସ୍କୁଲ ଖୋଲିବ, କିନ୍ତୁ 18 ତାରିଖ ଯଦି ଏକ୍ସେସିଭ୍ ହିଟ୍ ୱେଭ୍ ବଢ଼ିଲା, ତାହେଲେ ମନେ ରଖ ସ୍କୁଲ 21ରେ ଖୋଲିବ। କ୍ଲିଅର୍ ଏଭ୍ରିୱାନ୍? ବଢ଼ିକିରି 21ରେ ତୁମମାନଙ୍କର ଖୋଲିବ, ଯେଉଁଟାକି ମଝିରେ 19, 20 2 ଦିନ ତୁମମାନଙ୍କୁ ଗ୍ୟାପ୍ ଦିଆଯିବ, ଯଦି ହିଟ୍ ୱେଭ୍ ବଢ଼ିଲା। ଯଦି ନ ବଢ଼ିଲା, ଦେନ୍ 18ରେ ତୁମମାନଙ୍କୁ ସ୍କୁଲ ଖୋଲିବ। କ୍ଲିଅର୍? ସୋ ଏତିକି ଥିଲା କମ୍ପ୍ଲିଟ୍ ଅପଡେଟ୍। ଆଶା କରୁଛି ଭିଡ଼ିଓ ଭଲ ଲାଗିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବ। Okay, so thanks to all my viewers for watching my videos and supporting me. Bye.